HIV पॉजिटिव कुक ए होटल रे रोसे करंती। HIV पॉजिटिव वेटर परसंती खाद्य। समस्त कर्मचारी एठी HIV संक्रमित। 2018 रु चली कोलकाता रे एही कैफे ना कैफे पॉजिटिव। HIV पॉजिटिव को द्वारा परिचालित एशियार प्रथम कैफे जेउठी 8 जन HIV पॉजिटिव युवक युवती मैनेज करंती सब किछि। एमाने समस्ते अनाथ। कैफे पॉजिटिव सेमानंकु देछि रोजगार और बंचिबार साहस। HIV पॉजिटिव रोगी को समाज मुख्य स्रोत रे शामिल करबा पई एहा एक अभिनव प्रयास। 2018 ଏହାକୁ ଆରମ୍ଭ କରିଥିଲେ କଲ୍ଲୋଳ ଘୋଷ। ଯୋଧପୁର ପାର୍କର ଏକ ଛୋଟ ଗ୍ୟାରେଜରେ ଆରମ୍ଭ ହୋଇଥିଲା ଏହି ସାହସିକ ଯାତ୍ରା। ଏବେ ଏହା ଲେକ୍ ଭ୍ୟୁ ରୋଡ଼ରେ ତିଆରି କରିଛି ନିଜର ସ୍ୱତନ୍ତ୍ର ପରିଚୟ। ଏଠିକି ଖାଇବା ପିଇବା ସହ ଖୁସି ଗପ କରିବା ପାଇଁ ଆସନ୍ତି କଳା ସଂସ୍କୃତି ଚଳଚ୍ଚିତ୍ର ରାଜନୀତି ସହ ଜଡ଼ିତ ଅନେକ ନାମୀ ଦାମୀ ବ୍ୟକ୍ତି। ଏଠି ମଧ୍ୟାହ୍ନ ଭୋଜନ ରାତ୍ରି ଭୋଜନ ସହ ଚା କଫି ବି ପିଅନ୍ତି। ବଢ଼ି ଚାଲିଛି ଏହି HIV ପଜିଟିଭ କ୍ୟାଫେର ଗ୍ରାହକ ସଂଖ୍ୟା। ଗ୍ରାହକ କୁହନ୍ତି ଏଠି ଖାଦ୍ୟ ସୁଆଦିଆ, ତା ସହ ଏଠି ମିଳେ ସମାଜ ପାଇଁ କିଛି କରିବାର ସନ୍ତୁଷ୍ଟି। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍।